ବ୍ରାହ୍ମଣ କହୁଛୁ କହୁଛୁ ସମସ୍ତେ ନ ରହିଥିଲେ ଟିକେ ଭଲସେ ଟାଣି ଖାଆନ୍ତି। ଏ ବାପ ଗୁଡ୍ ମର୍ଣ୍ଣିଂ। ଆଉ ଆଜିକାର ଶୁଭ ସକାଳ ଶୁଭ ଦିନ ଟିକେ ଆଜି ଭଲରେ ଭଲରେ ଯାଉ। ଏବେ ଗାଧେଇକି ଆସିଲେ ଆବେ ଆଉ ମୁଁ କାଲି କହୁଥିଲି କ'ଣ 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 ବୋଲି ଆଉ ଆଜି ଦେଖେଇବି କ'ଣ ସବୁ କାମରେ ଟିକେ ଏତେ ବ୍ୟସ୍ତ ରହିଗଲେ ତଳେ ସବୁ କ'ଣ କ'ଣ ହେଇଯାଇଥିବ ମୁଁ ତ ଜାଣିନାହିଁ। ଆଉ ମୁଁ ଯାଇକି ଦେଖୁଛି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି ତଳେ। ଆସିଲା ଆମ ହିରୋଇନ୍ ଏ ଆମ ହିରୋଇନ୍ ଦେଖି ମା ଚାହୁଁ ଦିଗା ମାଦକ୍ଷା ଦେଖ ଜିଆ ଜିଆ ମାର ସଦକ୍ଷା ଏଇ ଦିଟା ଚୋରକୁ ଦେଖ କିଆଡ଼େ ପଳଉଛୁ ବେ ନଅଟା ବେଳେ ଆସୁଛୁ ଦଶଟା ବେଳେ ଇଏ ତ ବାହାରୁଥିବ ସକାଳ ଚାରିଟାରୁ ଉଠିବ ନା କ'ଣ ବେ ତୋ ଦେହରେ ଏତେ ଫ୍ୟାସନ୍ କରିକି ଅଛି ନା ମାମୁନୁକୁ ଦେଖ ଇଏ ବାପ ମାମୁନୁ କହୁଛୁ କହୁଛୁ ସମସ୍ତେ ନ ରହିଥିଲେ ଟିକେ ଭଲସେ ଟାଣି ଖାଆନ୍ତି। ଆଜି ହେଉଛୁ ମାମୁନର ବେବି ସଭା ମାନେ ସଦେଖିଆ ଚାଲିଛି ସେଥିପାଇଁ ବହୁତ ଲୋକ ଆସୁଛନ୍ତି ଆଉ ମୁଁ ବେଶୀ ସେଠି ବେଶୀ କିଛି କହିପାରୁନି କାହିଁକି ନା ମତେ ଟିକେ ୱାର୍ଡ ଲାଗୁଛି ଭିଡିଓ କରିବା ପାଇଁ ହେଲେ ମୁଁ ସେଥିପାଇଁ ମୁଁ ଯାଇକି ସେଠି ଦେଖାଉଛି ଜଷ୍ଟ ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଆଳୁ ଭାଜି ପାଖ ଟାଣି ଦେଇଛେ ସକଳା ଟିକେ ତ ଅପେକ୍ଷା କର ନା ନା ଠିକ କଳା ଛଡା ଆଉ କିଛି ଖାଇନି ତମର କିଛି ଖାଇତେ ଇଚ୍ଛା ସେଇଟା କହୁନ ସମସ୍ତେ ଯେ ତାଙ୍କ ଇଚ୍ଛାରେ ଖାଇଲେ ଶୁଇଟି ଟିକେ ପାଟିଟା ଖାଲି କର ଶୁଇଟି ପାଟି ପୁରା ଫୁଲିଆଲାଣି ଟିକେ ଆସ୍ତେ ଆସ୍ତେ ଖା ଆସ୍ତେ ଆସ୍ତେ ଖାଏ ଆଉ ଦେଖ ଇଏ ହଉଛି ଆମ ପିସି ବାଳିଆ ପାଟି ଏମିତି ଚିଲେଇବ ସମସ୍ତଙ୍କ ଘରକୁ ଶୁଣାଯିବ ଚାନ୍ଦୁ ଖୁଆ ହେଇ ଚାନ୍ଦୁ ଖୁଇବ ଯେଇଟା ସେଇଟା ସ୍ପେଶାଲ ହଁ ପଚାରୁଛୁ ନା କିସ ଏଇ ଫାଇନାଲ ସିଲେକ୍ସନ ହେଇଛି ଏଇ ଇଆଡ଼େ ଇଆଡ଼େ ତୁ ଖୁଇଲୁ ବୋଲି ଆମର ପ୍ରମାଣ କିସ
ये जो हमारा पूरा हैंडसम भाई यस अंशुटा नहीं है वह তোমার মন পছন্দ খাও কাকি বাছুছি এবে ময়দান রে কিছু মিলব কিছু নাই এত জিনিস পড়ছি আহরি এতিক অছি আসছু তো নিও তুই যাবুনি কেন তো আসুনি লোক মানে এতে খুঁলে এতে খুঁলে লাস্টে মামুন দেখো শুয়ে পড়ছি খাইকি কৌছু মু আউ খাই পারিমিনি এই দেখো আমাকে ওই খানে কো দৌরে শুয়ে পড়ছ কেন আউ আউ কিছু খাইব কি পুরা খাই খাইকা পুরা সে শুয়ে পড়ছেন কৌছু আউ ভাল লাগুনি আউ মতে কিছু খাইবার কথা কুয়নি এবে মু শুয়েবি খালি আই ভাল দেখা হল না দেখো না ঠিক আছে না ভাল দেখা আই ভাল দেখা হচ্ছে হ্যাঁ আরে চন্দা বস লেকা হাই কই না কিছু কে গোটে কল কলা রে চান্দু খানা দেখিয়া গোটে জোরসে ভালো খাউছু খা নামনো পড়ে যা আছে ঠিক আছে